କମଳ ଉତ୍ତର କ୍ରୋଧ ଶାନ୍ତ କରେ, କିନ୍ତୁ କଟୁବାକ୍ୟ କ୍ରୋଧ ଜନ୍ମାଏ। ଜ୍ଞାନୀମାନଙ୍କ ଜିହ୍ୱା ଉପଯୁକ୍ତ ଜ୍ଞାନ ବ୍ୟକ୍ତ କରେ, କିନ୍ତୁ ନିର୍ବୋଧର ମୁଖ ଅଜ୍ଞାନତା ଉଦ୍ଗାର କରେ। ପ୍ରଭୁଙ୍କର ଦୃଷ୍ଟି ସର୍ବତ୍ର ରହିଥାଏ ଓ ଅଧମ ଏବଂ ଉତ୍ତମ ଉଭୟଙ୍କୁ ନିରୀକ୍ଷଣ କରେ। ଯେଉଁ ଜିହ୍ୱା ସାନ୍ତ୍ୱନା ବାକ୍ୟ କହେ, ତାହା ଜୀବନ ବୃକ୍ଷ ସଦୃଶ। ଯେଉଁ ଜିହ୍ୱା କୁଟିଳ ବାକ୍ୟ କହେ, ତାହା ଆତ୍ମା ଭଙ୍ଗ କରେ। ଅଧମ ମୂର୍ଖ ନିଜ ପିତାର ଉପଦେଶ ଉପେକ୍ଷା କରେ, କିନ୍ତୁ ଯେ ଅନୁଯୋଗ ଗ୍ରହଣ କରେ, ସେ ବୁଦ୍ଧି ଲାଭ କରେ। ଧାର୍ମିକର ଗୃହରେ ବିପୁଳ ସମ୍ପଦ ଥାଏ, କିନ୍ତୁ ଅଧାର୍ମିକର ଉପାର୍ଜନ ତା ପାଇଁ ଦୁଃଖ ଆଣେ। ଜ୍ଞାନବାନର ଓଷ୍ଠାଧର ଜ୍ଞାନ ବିତରଣ କରେ, କିନ୍ତୁ ଅଧମ ମୂର୍ଖମାନଙ୍କର ମନ ସେ ପ୍ରକାର ନୁହେଁ। ପ୍ରଭୁ ଦୁଷ୍ଟମାନଙ୍କର ନୈବେଦ୍ୟ ଘୃଣା କରନ୍ତି, କିନ୍ତୁ ସଦାଚାରୀମାନଙ୍କ ପ୍ରାର୍ଥନା ତାହାଙ୍କୁ ପ୍ରୀତ କରେ। ପ୍ରଭୁ ଦୁଷ୍ଟମାନଙ୍କ ଗତିବିଧି ଘୃଣା କରନ୍ତି, କିନ୍ତୁ ଧର୍ମାନୁରାଗୀ ମନୁଷ୍ୟକୁ ଭଲ ପାଆନ୍ତି। ବିପଥଗାମୀ ମନୁଷ୍ୟ ପାଇଁ କଠୋର ଶାସ୍ତି ଥାଏ, ଏବଂ ଯେ ଅନୁଯୋଗ ଘୃଣା କରେ, ସେ ମରିବ। ଯଦି ପାତାଳ ଓ ବିନାଶ ପ୍ରଭୁଙ୍କ ସମ୍ମୁଖରେ ସମ୍ପୂର୍ଣ୍ଣ ଉନ୍ମୁକ୍ତ, ତେବେ ମାନବ ହୃଦୟ କେତେ ଅଧିକ ନ ହୋଇଥିବ। ନିନ୍ଦୁକ ପ୍ରତି ଅନୁଯୋଗ ବିରକ୍ତିକର। ପରାମର୍ଶ ପାଇଁ ସେ ବୁଦ୍ଧିମାନ ବ୍ୟକ୍ତି ନିକଟକୁ ଯାଏ ନାହିଁ। ହୃଷ୍ଟଚିତ୍ତ ମୁଖ ପ୍ରସନ୍ନ କରେ, କିନ୍ତୁ ମର୍ମ ବେଦନା ଆତ୍ମା ଭଙ୍ଗ କରେ। ଯାହାର ହିତାହିତ ବୋଧ ଅଛି, ତାହାର ହୃଦୟ ଜ୍ଞାନ ଅନ୍ୱେଷଣ କରେ, କିନ୍ତୁ ଅଧମ ମୂର୍ଖର ମୁଖ ଅଜ୍ଞାନତା ଭୋଜନ କରେ। ଦଳିତର ଦିନ ସବୁ ଦୁଃଖପୂର୍ଣ୍ଣ, କିନ୍ତୁ ହୃଷ୍ଟଚିତ୍ତ ବ୍ୟକ୍ତିର ସତେ ଯେପରି ନିତ୍ୟ ଭୂରି ଭୋଜନ। ବିପୁଳ ଧନ ଥାଇ ଅଶାନ୍ତିରେ ରହିବା ଅପେକ୍ଷା ପ୍ରଭୁଙ୍କଠାରେ ଭୟଭକ୍ତି ଥାଇ ଅଳ୍ପ ଧନର ଅଧିକାରୀ ହେବା ବରଂ ଭଲ। ଯେଉଁଠି ହିଂସା ଦ୍ୱେଷ ଅଛି, ସେଠାରେ ଘୃତାନ୍ନ ଭୋଜନ ଅପେକ୍ଷା ଯେଉଁଠି ସ୍ନେହ ମମତା ଅଛି, ସେଠାରେ ଶାକାନ୍ନ ଭୋଜନ ବରଂ ଭଲ। ଦୟାକରି ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।